ଗତ ଦିନେ ଦୁଇ ଦିନ ମଧ୍ୟରେ ସତ୍ୟବାଦୀ ତହସିଲରେ ଯେଉଁ ଘଟଣା ଘଟିଛି ମୁଁ ତାକୁ ଦୃଢ଼ କଣ୍ଠରେ ନିନ୍ଦା କରୁଛି। ସତ୍ୟବାଦୀ ମାଟି ତ୍ୟାଗର ମାଟି ଭୋଗର ମାଟି ନୁହେଁ। ଦୀର୍ଘ କେତେ ଦିନ ହେଲା ଏଭଳି ଘଟଣା ସବୁ ଘଟୁଛି ଯାହା ସମ୍ପର୍କରେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ପର୍ଯ୍ୟାପ୍ତ ଦେଇଛନ୍ତି। ଗଲା ୟସ୍ ପରେ 8.17 ଲକ୍ଷ ପରିବାରଙ୍କୁ ସାହାଯ୍ୟ କରିଛନ୍ତି। ଫନି ଯିବାର 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଯେଉଁ ସରକାରୀ ସହାୟତା ମିଳିବା କଥା ତାହା ମିଳିଲା ନାହିଁ। ଏବଂ ଦୁଃଖ ଏବଂ ଲଜ୍ଜାର କଥା ଯେ ବିଧାୟକ ନିଜେ ଉପସ୍ଥିତ ଥାଇ ତାଙ୍କର ପ୍ରମୁଖ ଲୋକମାନେ, ଯେଉଁମାନେ ତାଙ୍କର ପ୍ରତିନିଧିଠାରୁ ଆରମ୍ଭ କରି ତାଙ୍କର ପ୍ରମୁଖ ଲୋକମାନେ, ସେମାନେ ତହସିଲ ଅଫିସର କାର୍ଯ୍ୟାଳୟକୁ ଭଙ୍ଗି କରିବା, ଟେବୁଲ ଭାଙ୍ଗିବା, ଚେୟାର ଭାଙ୍ଗିବା, ସରକାରୀ ନଥିପତ୍ର ଚିରିବା ଏବଂ ଜଣେ ଏଆର୍ଆଇଙ୍କୁ ମାଡ଼ ଦେବା, ଇଏ ସମସ୍ତ ଘଟଣା ମାନେ ଟ୍ରେସ୍ପାସ କହନ୍ତି, ଯାହା ଅନଧିକାର ପ୍ରବେଶ କଥା। ଅନଧିକାର ପ୍ରବେଶ ଦୃଷ୍ଟିରୁ ଦେଖନ୍ତୁ, ସରକାରୀ ସମ୍ପତ୍ତି ବା ପବ୍ଲିକ ସମ୍ପତ୍ତି ନଷ୍ଟଭ୍ରଷ୍ଟ କରିବା ଦୃଷ୍ଟିକୋଣରୁ କହନ୍ତୁ, ଏବଂ ସାଧାରଣ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟରେ ବାଧା ଦେବା କଥା କହନ୍ତୁ, ଏବଂ ଜବରଦସ୍ତ ନିଜର ସ୍ୱାର୍ଥ ସାଧନ କରିବା କଥା କହନ୍ତୁ, ଏ ସମସ୍ତ ଦୃଷ୍ଟିରୁ ଏ କଥା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏ ସମ୍ପର୍କରେ ଯେଉଁ ରାଜସ୍ୱ ନିରୀକ୍ଷକମାନଙ୍କର ଯେଉଁ ସଂଘ, ସେ ଆପତ୍ତି କରିଛି, ଏଫ୍ଆଇଆର୍ ଦେଇଛି। ଏବଂ ବର୍ତ୍ତମାନ ମୁହୂର୍ତ୍ତରେ ଯାହା ମୋ ପାଖରେ ଖବର, ଯେଉଁ 5 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ମାନେ ନିଜେ ବିଧାୟକ ଅଛନ୍ତି, ସେଠି ଚେଷ୍ଟା କରୁଛନ୍ତି କୌଣସି ପ୍ରକାରେ ସେମାନଙ୍କୁ ସେଇଠୁ ବେଲ୍ ଦେବା ପାଇଁ। ମୋ ମତରେ ଏବଂ ସାଧାରଣ ଦୃଷ୍ଟିକୋଣ, ସାଧାରଣ ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ଘଟଣାକୁ ସାଧାରଣ ଲୋକ ନିନ୍ଦା କରୁଛନ୍ତି। ଏବଂ ଏଭଳି ଗରହିତ୍ୟ କଥା କେବେ ସତ୍ୟବାଦୀ ମାଟିରେ ହୋଇନଥିଲା। ମାନ୍ୟବର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ଅଶ୍ୱିନୀ ଗୌତମ ଯେତେବେଳେ ଓଡ଼ିଶା ଭାରତବର୍ଷରେ ନୂଆ ଶିକ୍ଷାନୀତି ହେବାକୁ ଯାଉଛି, ବକୁଳବନରୁ ଆଦର୍ଶକୁ ମାନେ ପଞ୍ଚଶଖା ମାଟିକୁ ମାନ୍ୟବର ମନ୍ତ୍ରୀ ମୁଣ୍ଡିଆ ମାରୁଛନ୍ତି, ଏବଂ ସେଇଠୁ ଭାରତରେ ଯେଉଁ ନୂଆ ଶିକ୍ଷାନୀତି ହେବ ସେ କଥାକୁ ବକୁଳବନ ତା'ର ଏନ୍ତୁଟିଶାଳ ହେବ ବୋଲି କହୁଛନ୍ତି, ସେ ସମୟରେ ଆମେ ଗୋପବନ୍ଧୁଙ୍କ ଜାଗା, ପଞ୍ଚଶଖା ଜାଗା ତ୍ୟାଗର ମାଟି ଭୋଗର ମାଟି ନୁହେଁ, ସେଠି ଏଭଳି ତାଣ୍ଡବ ଲୀଳା କରିବା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଯିଏ ନିର୍ମଳ ଶାସନ କଥା କହୁଛନ୍ତି, ଦକ୍ଷ ଶାସନ କଥା କହୁଛନ୍ତି, ଲୋକାଭିମୁଖୀ ଶାସନ କଥା କହୁଛନ୍ତି, ସେମାନେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଠକି ନିଜ ସ୍ୱାର୍ଥ ସାଧନ କରିବେ, ଇଏ ତା'ର ସ୍ପଷ୍ଟ ନମୁନା। ଇଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନରେ ଆଇପିସିର ଯେତେ କଠୋର ଧାରା ଅଛି ସେ କଠୋର ଧାରାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମାନ୍ୟବର ବିଧାୟକ ସାଧାରଣରେ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ମୋର ମତ। ଇଏ ଲଜ୍ଜାର କଥା, ମୁଁ ବ୍ୟକ୍ତିଗତ ଭାବରେ ବିଧାୟକଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି, କିନ୍ତୁ ଲଜ୍ଜାର କଥା ସିଏ ଯେଉଁ କଥା ଯାହା ଭାଇରାଲ ହୋଇଥିଲା କିଛି ଦିନ ତଳେ, ବାଡ଼ା ମାର ଟେକିଆଣ ଯାହା ହେବ ମୁଁ ବୁଝିବି, ଏକଥା ଯେଉଁ ବିଧାୟକ କହିପାରନ୍ତି, ଏବଂ ଯାହାଙ୍କ ସମ୍ପର୍କରେ ଏକଥା କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ବାଜିଥିଲା, ଅନ୍ୟାନ୍ୟ ଚ୍ୟାନେଲରେ ବାଜିଥିଲା, ସେଭଳି ବିଧାୟକଙ୍କ ଠାରୁ ଆଉ କ'ଣ ଆଶା କରାଯିବ? ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନେ ଫନିରେ, ୟସ୍ରେ, ବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ସେଇଭଳି ଲୋକ ସ୍ୱାର୍ଥ ଯେ ସେମାନଙ୍କର ସ୍ୱାର୍ଥ ସାଧନ ହେଉନାହିଁ, ସେମାନଙ୍କର ସ୍ୱାର୍ଥ ଦେଖାଯାଉନାହିଁ। ଏବଂ ଯେଉଁମାନେ ତେଲିଆ ମୁଣ୍ଡରେ ତେଲ ଭଳି ଶାସକ ଦଳର ଯେଉଁମାନେ ଚାମଚା ବେଲଚା, ସେଇମାନଙ୍କୁ କିଭଳି ଅଧିକରୁ ଅଧିକ ସାହାଯ୍ୟ କରାଯିବ, ସେଥିପାଇଁ ଯଦି ଶାସକ ଦଳ ଚେଷ୍ଟା କରେ ତାଠୁ ଅଧିକ ନିନ୍ଦନୀୟ କଥା କିଛି ନାହିଁ। ଯଦି ଏ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବ, ଭାରତୀୟ ଜନତା ପାର୍ଟି ତରଫରୁ, ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ, ଏ କଥା ମୁଁ କହି ରଖିବାକୁ ଚାହେଁ।